हेलो फ्रेंड्स, वेलकम टू आवर ब्लॉग। तो फ्रेंड्स, आम बर्तमान बाहागर में बाहर छू। मुझे कहते आज मंगन का बाहागर बोली कल फेब्रुआर। तो बर्तमान आम बाहागर को बाहर बाहागर तो बहुत ही डेरी होगा आम बाहर। बर्तमान बाहर मझे ठीक है रास्ता मझे, तो चलते जाए सीटी देखा ना कौन बाहागर केमती हूँ। मुझे आप देखा चालू ना प्रिपेरेशन हो तो बहुत लोग खाऊ वर्षा आइसक्रीम खाऊ देला बेल को तो नहीं खाई आम मंदिर तो जल्द मंदिर बाहर कि तुम आगे खाई आइटम जाऊ कटा हो कौन चना मसला पनीर है आम फैमिली टोटाल बस रुटी भी ये फ्रेंड्स, आम जा बाघर तो आरंभ है आरंभ हो भाई भाई तो खाई ना इतने कष्ट कर बस फ्रेंड्स, आम बाघर तो होनी एपर्त कि भाज पूरा रेडी है बाघर पर भोक उपास बस केवल बाघर बोलते लोक मतलब गले कौन भाज कौन कह बहुत खुश
କେମିତି ରେଡ଼ି ବହିଛନ୍ତି ଅପେକ୍ଷା କରିଛନ୍ତି ବାହାଘର କେତେବେଳେ ହବ, କାରଣ ଭୋକ ଅପାସ ଅଛି ନା କ'ଣ କରିବା, ଟିକେ ଷ୍ଟ୍ରଗଲ୍ ଅଛି ବାହାରେ ଆଉ କଷ୍ଟ କରିବାକୁ ପଡ଼ିବ ଟିକେ। ବର୍ଷକୁ ନୁହେଁ ଜୀବନ ଥରେ କହୁଛନ୍ତି, ବର୍ଷକୁ ଥରେ ବାହା ହବ। ମୁଁ କହିଲି ନାଇଁ, ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ ହେଲା, ଧୈର୍ଯ୍ୟ ନଦେଲେ କେମିତି। ହଁ ଏଠି ଏମାନେ ସବୁ ବସିଛନ୍ତି ଥକା ମରାଇ, ଋତୁ ବି ସେଠି ବସିଗଲାଣି, କେତେବେଳେ ଡେରି କରୁଛନ୍ତି ଆଉ, ଆହୁରି ଘଣ୍ଟା ଘଣ୍ଟା ଲାଗିବ। ଯେହେତୁ ଦେଢ଼ଶୂର ଛୁଇଁବେନି ନା, ସେଥିପାଇଁ ଦୂରେଇକି ଠିଆ ହେଇଛନ୍ତି, ତ ସେଥିପାଇଁ ଏଠି ଠିଆ ହେଇଛନ୍ତି ସେ। ଆରେ ନାନା କିନ୍ତୁ କିଛି କାମ ନାହିଁ, ଖାଲି ହଣ୍ଡ୍ରେଡ୍ ଏଇ ହେଉଛି ଆମ ରାନୀ ଭାଣିଜୀ। ଦେଖନ୍ତୁ ଏବେ ବର ଯାଉଛନ୍ତି ବେଦି ଉପରକୁ, ଆଇ ମିନ୍ ଆମ ଭାଇ ଫ୍ରେଣ୍ଡସ୍। ଏବେ ଆମେ ମନ୍ଦିରର ଉପରକୁ ଯାଉଛୁ, କାହିଁକିନା ମନ୍ଦିରଟା ତଳେ ବାହାଘର ହେଉଛି ନା, ତ ସେଥିପାଇଁ ଆମେ ଏବେ ଟିକେ ବାହାରୁଛୁ। ସେମାନେ ତ ବାହାଘର ହେଉଛନ୍ତି, ବାହାଘର ଦେଖିଲେ ବୋରିଂ ଲାଗିବ, ସେଥିପାଇଁ ଆମେ ବାହାରୁଛୁ ଟିକେ ଉପରକୁ ବୁଲିବାକୁ ଯିବା ପାଇଁ। ଚାଲ ଜଲ୍ଦି ଯିବା, ଆକାଶକୁ ବି ଦେଖିପାରୁଥିବେ ଯେ ଆମ ସ୍ଟୁଡେଣ୍ଟ, ତ ତାଙ୍କର ସିଏ ବି ରିଲେଟିଭ୍ ନା ବନ୍ଧୁ ବାନ୍ଧବ, ସେଥିପାଇଁ ଆସିଲୁ ପା ଛଟା। ଆମେ ଉପରପଟେ ଆସିଲୁ, ତମେ ଗଧା ଗୁଡ଼ା ଚଢ଼ିପାରିବନି, ଏଇଠି ପଥର କାମ ବି ହେଉଛି, ହେ ଦେଖିପାରୁଥିବେ। ଓଷା ତମେ ଏକା କାମ କରୁଛ, ଆଉ କେହି ନାହାନ୍ତି? ସେଇଥିପାଇଁ ଏକା କରୁଛ, ତ ମଉସା ଏଠି ଏକୁଟିଆ କାମ କରୁଛନ୍ତି ପଥର କାମ। ହଁ ପଥର କ'ଣ ହବ ଉପରେ, କ'ଣ ସବୁ ହବ, କ'ଣ ପଦ୍ମ ଫୁଟିବ, କଇଁ ଫୁଟିବ ପଥରରେ, ଓ ଯେଉଁ ଘର ଭଳିଆ ହେଇକି ଇଏ ହେଇକି ହବ। ଓହୋ ଲକି ଆଉ ଦାଦା ଓ ଲିଙ୍କି, ତ ହେଇ ମା ବି ଆମ ଜେଜେମା ଆଉ ଲିଙ୍କି ଦାଦା ଆସିଲେଣି। ନାଚି ନାଚିକି ବେଦମ ନାଚି ନାଚିକି ଆଉ ଖାଇ ଖାଇ ପୁରା ଆଖି ଯାଙ୍କେ ଖାଇଦେଇଛନ୍ତି ବୋଧେ। ହଁ ତୁ କେଉଁ ଯାଙ୍କେ ଖାଇଛୁ, ଆଖି ଯାଙ୍କେ ନା ପେଟ ଯାଙ୍କେ? ଫ୍ରେଣ୍ଡସ୍ ଦେଖନ୍ତୁ ଆମେ ସମସ୍ତେ ପୁରା ଏଠି ବସିଯାଇଛୁ, କାହିଁକିନା ଜୋରସେ ଗରମ ଲାଗୁଛି ପାହାଡ଼ ଉପର, ହେଲେ କିନ୍ତୁ ହାୱା ଜମା ବୋଲି ଜମା ଦେବନି, ତ ସେଥିପାଇଁ ଆମେ ଝିଅ ନଣ୍ଡୁ ମୁଁ ବର୍ଷା ଆମେ ସମସ୍ତେ ବସିଯାଇଛୁ ଟିକେ ଆରାମ ନେବା ପାଇଁ। ଲୋକମାନେ କେତେ ତଳୁ ଚାଲି ଚାଲିକି ଆସୁଛନ୍ତି, ନା ପାହାଡ଼ଟା କେତେ ଉପର, ତଥାପି ରାସ୍ତା ହେଇଛି ନାଇଁ, ଶହେଟା ପାଇଛୁ କୁଆଡ଼ୁ ଆମେ ଏବେ ଉପରକୁ ଆସିଥିଲୁ। ଆମେ ଏବେ ତଳକୁ ହିଁ ଯାଉଛୁ, କାହିଁକିନା ବାପା ହାରିଆ ପାଟି ଗଲେଣି ଉପରକୁ ଆସିଛି ବୋଲି, ତ ଏବେ ଚାଲନ୍ତୁ ତଳକୁ ଯିବା, ବାହାଘର ପୂଜା କ'ଣ ଗଲାଣି ଦେଖିବା, ଚାଲନ୍ତୁ ଏକାଥରେ ବାହାଘର ପାଖରେ ଦେଖା ହେବ। ଦେଖିପାରୁଥିବେ ଭାଇଙ୍କ ସହିତ ଏମାନେ ସବୁ ମଜାକ କରୁଛନ୍ତି, ଏଇ ଚାଲିଛି ଖଟିଆଙ୍କର ଏଠି ଜଳୁକା ମନ୍ଦିରରେ ଅଛୁ ନା, ଏଠି ବାଜା ବାଜୁଛି, ଆମ ଆମ ଭାଇଙ୍କ ବର ଏଠି ଗାଡ଼ି ଥୁଆ ହେଇଛି, ଏଠି ବାଜା ସବୁ ବଜାଉଛି, ଏଇଠି ବାହାଘର ହେଉଛି ଜଳୁକା ଧାମ, ଜଳୁକା ଆନନ୍ଦ ଧାମ, ଜଳୁକା ଆନନ୍ଦ ଧାମ ଏଇଠି ବାହାଘରଟା ହେଉଛି। ଫାଲ୍ଗୁନ ମାସରେ ନକ୍ଷତ୍ର ସିଏ ରହିଗଲି ତାର ଲୋକ ମୋ କିଛି ନାହିଁ ଜାଣିନି, ସେ ବିଷ୍ଠର ଜାଣିନି ଆଉ।
ମୁକୁଟ ବାନ୍ଧିଲି ମୁକୁଟ ବାନ୍ଧିଲି କ'ଣ ଫ୍ରେଣ୍ଡସ୍ ଆଜି ତ ଦିନ ମାନ ଏମିତି ଆମର କଟିଗଲା ବାହାଘରରେ, ତାପରେ ଆଜି ବହୁତ ହି ଟାୟାର୍ଡ଼ ଲାଗିଲେ, ଏବେ ଫାର୍ଷ୍ଟ ଆମେ ମନ୍ଦିରରୁ ବାହାରିଯିବୁ କାରଣ ବର ବି ବାହାରିବା ଉପରେ। ତ ଫାଇନାଲି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଦେଖା ହେବେ ନେକ୍ସଟ ଭିଡ଼ିଓରେ, ସେପର୍ଯ୍ୟନ୍ତ ଟାଟା ବାଏ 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 ବାଏ। କ୍ୟାମେରାମ୍ୟାନ୍ ବାଏ ବାଏ। ତ ହୃଦୟରେ ବହୁତ ସାରା ଭିଡ଼ିଓ ସୁଟ୍ କରିଛି ନା, ମୁଁ ଆଜି କିଛି ବି କରିନି।